ଭାଇ ମିଡିଆକୁ ଯିଏ ଅସମ୍ମାନ କରିବ ସେଥିପାଇଁ ମୁଁ ଅଛି। ଯଦି ଟୁଟୁ ଭାଇ ଭୁଲ କରିଛି ମୋ ଗୁରୁ ସିଏ ଭୁଲ ମାଗିବ କିଛି ଅସୁବିଧା ନାହିଁ। ମିଟୁ ଭାଇ ମିଡିଆ ନଥିଲେ ଆପଣ ବି ମିଟୁ ଭିତରେ ହେଇପାରିବେ ଓଡ଼ିଶାରେ ମୁଁ କହୁଛି କହୁଛନ୍ତି କୋଉ ଚ୍ୟାନେଲର ଇଟିଭିର ସେ ଯଦି କିଛି ଭୁଲ ପ୍ରଶ୍ନ ପଚାରିଥିବେ ଟୁଟୁ ଭାଇଙ୍କର ଭୁଲ ତ ସେ ଭୁଲ ମାଗିବେ ଆଉ ଯଦି ଝିଅଟର ପ୍ରତିକ୍ରିୟା ମୁଁ ନବାକୁ ଚାହିଁବି ଯଦି ସେ ଭୁଲ ଭାଲ କରିଥିବେ ତାହେଲେ ଆମେ ସେଟା ଗୋଟେ ଆପୋଷ ରିଆକ୍ସନ ଥିଲା ସିସିଟିଭି ରେ ସ୍ପଷ୍ଟ ଭାବେ ଜଣାପଡୁଛି। ଆଜ୍ଞା ଗୋଟେ ମୁଦ୍ରା ଗୋଟେ କଏନର ହେଡ୍ କଏନର ଦୁଇଟି ପାର୍ଶ୍ୱର ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ହଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଣ୍ଡ ତାର ଅପୋଜିଟ୍ ପାର୍ଶ୍ୱ ହଉଛି ମିଡିଆ। ମିଡିଆ ନଥିଲେ ଆଜ୍ଞା ମିଟୁ ଭାଇ ମିଡିଆ ନଥିଲେ ଆପଣ ବି ମିଟୁ ଭିତରେ ହେଇପାରିବେ ଓଡ଼ିଶାରେ ମୁଁ କହୁଛି। ପଦେ କଥା କହିବି ଆଜି ମିଡିଆ ଯୋଗେ ଆମ ଓଡ଼ିଆ ସିନେମା ଚାଲୁଛି। ଓଡ଼ିଆ ସିନେମା ଯଦି ଚାଲୁଥାଏ କେବଳ ଏ ସୋସିଆଲ ମିଡିଆ ଆପଣ ଭାଇମାନେ ଆମ ସାଙ୍ଗରେ ଅଛନ୍ତି। ଯଦି ଟୁଟୁ ଭାଇ ଭୁଲ କରିଛି ମୋ ଗୁରୁ ସିଏ ଭୁଲ ମାଗିବ କିଛି ଅସୁବିଧା ନାହିଁ କିନ୍ତୁ ଯଦି ଭୁଲ କରୁଛନ୍ତି ଆମେ ବି କ୍ଷମା କରିବୁ ନାହିଁ କାହିଁକି ଆମେ ତାଙ୍କର ସାନ ଭାଇ। ମୁଁ ଏତିକି କହିବି ଓଡ଼ିଆ ଇଣ୍ଡଷ୍ଟ୍ରି କି ଯଦି ଆଗକୁ ନେଇଛନ୍ତି ଛଅଟା ଲୋକ ହଲ୍ରେ ହେଉଛନ୍ତି ଆଜିକାଲି କାଲି ଆପଣମାନଙ୍କ ସହିତ ମିଡିଆ ତେଣୁକରି ମୁଁ ଏତିକି କହିବି ଆପଣଙ୍କୁ ଅନୁରୋଧ କରିବି ଆମେ ଯାହା କରୁଛୁ ଆମେ କ୍ଷମା ନାହିଁ ମୁଁ ଗୋଟେ କଥା କହୁଛି ଭାଇ ମିଡିଆକୁ ଯିଏ ଅସମ୍ମାନ କରିବ ସେଥିପାଇଁ ମୁଁ ଅଛି। ମିଡିଆ ହେଉଛନ୍ତି ଆମ ଚତୁର୍ଥ ମା ବାପା ମା ସେମାନେ ଆମ ପଲଉଛି କରୁଛନ୍ତି।